ହାଇ, ନମସ୍କାର। କେବିଟେକ୍ସ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ସୁଭଦ୍ରା ଆପଣ ପଇସା ପାଇନାହାନ୍ତି କିମ୍ବା ଆପଣଙ୍କ ଯଦି ସୁଭଦ୍ରା ପଇସା ଆସିଛି, ଯେଉଁ କେଉଁ ବ୍ୟାଙ୍କରେ ଆସିଛି, ତାହା କେମିତି ଜାଣିବେ, ଏହି ଭିଡ଼ିଓଟିକୁ ପୁରା ଯାଏଁ ଦେଖନ୍ତୁ। ସର୍ବପ୍ରଥମେ ଆପଣ କ୍ରୋମ୍କୁ ଯାଆନ୍ତୁ ଆଉ ସେଠାରେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ଏହିଭଳି ରିଭ୍ୟୁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ। ତାପରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ, ଯାହାର କି ସୁଭଦ୍ରା ପାଇଁ ଆପ୍ଲାଏ କରିଥିବେ, ଆଉ ତାଙ୍କର ଆଧାର ସହ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବା ଦରକାର। ତେଣୁ ସେହି ଆଧାର କାର୍ଡ଼ଟି ନମ୍ବରଟିକୁ ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଆମ ଆଧାର କାର୍ଡ଼ ନମ୍ବରଟିକୁ ଏଇଠି ଦେଇଦେଉଛି ଆଉ ତଳେ ଥିବା ରାଇଟ୍ ଉପରେ କ୍ଲିକ୍ କରିକି ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ଆପଣ ଯେଉଁ ନମ୍ବରଟି ଆଧାର ସହ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେହି ନମ୍ବରରେ ଆପଣଙ୍କର ଗୋଟିଏ ଓଟିପି ଯିବ। ସେ ଓଟିପିଟା ଏଠାରେ ଦେଇଦିଅନ୍ତୁ। ଓଟିପି ନମ୍ବରଟା ଦେଲା ପରେ ଆପଣ ଭେରିଫାଏ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଶୋ ହେଇଯିବ ଆପଣଙ୍କ ସୁଭଦ୍ରା ପଇସା ଆସିଛି କି ନାହିଁ। ଯଦି ଆସିନାହିଁ ତ ଏଇଠି ଲେଖା ହେଇଥିବ। ଯଦି ଆସିଛି, ଆପଣଙ୍କ କେଉଁ ବ୍ୟାଙ୍କରେ ଆସିଛି ଆଉ କେଉଁ ଡେଟ୍ରେ ଆସିଛି, ଆପଣଙ୍କ ଏଇ ଲିଷ୍ଟରେ ଏଠି ଦେଖନ୍ତୁ। ଦେଖନ୍ତୁ, ଆମର ତ ପଇସା ଆସିସାରିଛି। ତେଣୁ ଆପଣମାନେ ବି ଏମିତି ଦେଖିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The future.